ତାର ପରିଚୟ ହେଉଛି ପଖାଳ, ମୋ ବଡ଼ି ହେଉଛି ପଖାଳ, ମୋ ବାପାଙ୍କ ଶରୀର ବି ପଖାଳ, ଜେଜ ଶରୀର ପଖାଳ। ସେ ଦିନକୁ ତିନି ଥର ଖାଆନ୍ତି, ସକାଳେ ଖାଆନ୍ତି ପଖାଳ, ଦ୍ୱିପହରେ ଗରମ ଖାଆନ୍ତି, ରାତିରେ ଖାଆନ୍ତି ପଖାଳ। ମୋ ଜେଜ ଖାଏ ଦ୍ୱିପହରେ ବି ପଖାଳ। ଆମର ପଖାଳରେ ଆମ ଘର ସମସ୍ତେ, ମୁଁ ଦିନକୁ ଯଦି ଦ୍ୱିପହରେ ଘରେ ଆସେ ଲଞ୍ଚ କରେ ପଖାଳ, କିନ୍ତୁ ରାତିରେ ପ୍ରାୟ ମୋର 70% ପଖାଳ। ପଖାଳ ଖାଏ ମୁଁ ମାଛ ଭଜା ଟିକେ, ବାଇଗଣ ଭର୍ତ୍ତା ଟିକେ, ବଡ଼ି ଚୁଡ଼ା ଟିକେ, କି କୋବି ଭଜା ଟିକେ, ଶାଗ ଭଜା ନିଶ୍ଚିତ। ଏଇ ଆମରି ଓଡ଼ିଆ ଖାଦ୍ୟ ପଖାଳ ମୁଁ ଖାଏ। ଡକ୍ଟରମାନେ ବାହାର କରିଛନ୍ତି ଏଇ ଯେ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଯେ ପଖାଳ ରେଗୁଲାର ଖାଇବ କୋଭିଡ଼ ହେବନି। ଆପଣମାନେ ପଢ଼ିଛନ୍ତି ଶୁଣିଛନ୍ତି, ସାଇଣ୍ଟିଷ୍ଟମାନେ ମଧ୍ୟ ସେୟା କହୁଛନ୍ତି, ପଖାଳରେ ବହୁତ ମହତ୍ତ୍ୱ ଅଛି। ପଖାଳରେ ହାର୍ଟ ଆଟାକ୍ ହେବନି, ଯିବ ମାନେ ସୁଗର ମାନେ କଣ୍ଟ୍ରୋଲ ହୋଇଯିବ, ପଖାଳରେ କିଛି ଅସୁବିଧା ନାହିଁ। କିନ୍ତୁ ମସଲା ତେଲ ଖାଇବେନି, ଭଜା ଭଜା, କଲରା ଭଜା, ଶାଗ ଭଜା, ଏଇ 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 ଆଇଟମ୍ ଯେମିତି ନ୍ୟୁୟର୍କରେ ମୋ ପୁଅ ହରିକା କରୁଛନ୍ତି, ଏଇଟା ଗୋଟେ ସେଠି ପବ୍ଲିସିଟି ହେବ। ଏମିତି ଚାରିଆଡ଼େ ଆପଣମାନେ ସାମ୍ବାଦିକମାନେ ଯଦି ପବ୍ଲିସିଟି କରିବେ, ପଖାଳର ମର୍ଯ୍ୟାଦା ବିଶ୍ୱସ୍ତରରେ ବଢ଼ିବ। ମୁଁ ଯାଇଥିଲି ଯେତେବେଳେ ଆମେରିକା ବୁଲୁଥିଲି, ସେତେବେଳେ ଗୋଟେ ଗୋଲ୍ଡେନ୍ ସିଟି ଅଛି ଆମେରିକା, ସବୁଠୁ କଷ୍ଟଲି ସିଟି ସେଇଟା, ଯେ ଦାମ ବହୁତ ସେଠି ଜମି ଦାମ। ଆପଣମାନେ ବିଶ୍ୱାସ କରିବେ, ଗୁଜୁରାଟି ମାରୱାଡ଼ି ପଞ୍ଜାବୀ 200 ବର୍ଷ ଆଗରୁ ସେଠି ହୋଟେଲ କରିଛନ୍ତି ଏବଂ ବଢ଼ିଆ ପଖାଳ। ମୁଁ ଯେତେବେଳେ ଯାଉଛି ମୋ ପୁଅକୁ ଦେଖିଲି, ମୁଁ କହିଲି କ'ଣ ଲେଖା ହେଇଛି ପୁଅ ପଖାଳ? ମୁଁ କହିଲି ହଁ ବାପୁ, କହିଲା ବାପା ଏଠି ପଖାଳ, ଆପଣ ଯାହା ଚାହିଁବେ। ମୁଁ କହିଲି ତୁ କହୁନୁ କେମିତି ନେଇ ପଳାଉଛୁ, ଓଲା ଭାଇ କିଏ ଅମୃତ ପଖାଳ ସେଠି, ଶାଗ ଭଜା, ଛତୁ ଭଜା, ବଡ଼ି ଭଜା, ବାଇଗଣ ଭର୍ତ୍ତା, ମାଛ ଭଜା, ସବୁ ଆମେରିକାରେ 200 ବର୍ଷ ତଳେ ପଖାଳ। ସେ ସିଟିରେ ଗୋଲ୍ଡେନ ସିଟି, ଗୋଟେ ଗୋଲ୍ଡେନ ବ୍ରିଜ୍ ହେଇଛି, ହାଓଡ଼ା ବ୍ରିଜ୍ ଭଳିଆ, ହାଓଡ଼ା ବ୍ରିଜ୍ ପୂର୍ବରୁ ସେଠି ହେଇଛି ସେ ବ୍ରିଜ୍ଟା, ତାହେଲେ ଗୋଲ୍ଡେନ ବ୍ରିଜ୍, ସେଇ ବ୍ରିଜ୍ କୁ ନେଇକି ସେ ସିଟି ପଖାଳ ହେଉଛି। ଗୋଟେ ହେବା ଦରକାର ପଖାଳ ଉପରେ, ଗୋଟେ ଓଡ଼ିଆଙ୍କର ଗୋଟେ ଗର୍ବ, ଓଡ଼ିଆଙ୍କର ଶକ୍ତି, ପାଇକ ଶକ୍ତି କେଉଁଥିରେ? ପଖାଳରେ, ଅନ୍ୟ କେଉଁଥିରେ ନୁହଁ, ପାଇକ ଯୋଦ୍ଧା ପଖାଳରେ। ଆମେ ପଖାଳରୁ ପାଇକ ପ୍ରଡ଼କ୍ଟ, ତେଣୁ ପାଇକଟା ଶକ୍ତି ଦିଏ, ମନ ପ୍ରଫୁଲ୍ଲ ରଖେ। ସେ ସକାଶେ ଆମ ଭାଇମାନେ ସବୁବେଳେ ଅଳ୍ପ ଧନୀ ହେଲେ ମଧ୍ୟ, ପଇସା ନଥିଲେ ମଧ୍ୟ କେବେ ଦୁଃଖ କରନ୍ତିନି, ମନଟାକୁ ସବୁବେଳେ ଖୁସିରେ ରଖିଥାନ୍ତି। ପଖାଳ ଢୋଲେ ଖାଇଦେଲେ ମନ ପ୍ରେମ।